ନମସ୍କାର। ବିଜେପି ସରକାର ଆସିବା ଦିନଠୁ ଗଣତନ୍ତ୍ର କିପରି ତାକୁ ଦଳି ମକଚି ଦିଆଯାଉଛି, ଗଣତନ୍ତ୍ର କେମିତି ହତ୍ୟା କରାଯାଉଛି, ସମ୍ବିଧାନକୁ କେମିତି ନଷ୍ଟଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରାହଉଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ କେମିତି ଅଣଦେଖା କରାଯାଉଛି, ସମସ୍ତେ ଜାଣନ୍ତି। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଗତକାଲି ଯାହା ହେଲା, ତାହା ଯେକୌଣସି ସଚେତନ ବ୍ୟକ୍ତିକୁ ଚକିତ କରିଥିବ। ସାମାଜିକ ଗଣମାଧ୍ୟମର ପ୍ରତିକ୍ରିୟାରୁ ରାଜ୍ୟବାସୀ ଜାଣିପାରିଥିବେ। ଆପଣମାନେ ଗତକାଲି ଉପସ୍ଥିତ ଥିଲେ। ପ୍ରଦେଶ କଂଗ୍ରେସ କମିଟିର ମିଡିଆ ବିଭାଗର ଦୁଇ ଜଣ ମୁଖପାତ୍ର ସୋନାଲି ସାହୁ ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଏଠି ସାମ୍ବାଦିକ ସମ୍ମିଳନୀ କରୁଥିଲେ। ସାମ୍ବାଦିକ ସମ୍ମିଳନୀ ସରିଯିବା ପରେ ଆପଣମାନେ ପ୍ରେସ୍ ବ୍ରିଫିଂ କରନ୍ତି, କିଛି କିଛି ଗଣମାଧ୍ୟମକୁ ନୂଆ ନୂଆ ତଥ୍ୟ ବିଷୟରେ ସୂଚନା ଦିଅନ୍ତି। ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଆପଣମାନେ ଜାଣିଛନ୍ତି ସମସ୍ତେ, ଏଥିରେ କିଛି ଲୁଚେଇବାର ନାହିଁ, ସେ ଏଠି ବସିଥିଲେ ଏବଂ ଆପଣମାନେ କିଛି ବାଇଟ୍ ନଉଥିଲେ। ତଳେ ଆପଣମାନଙ୍କ ସମେତ 20 ଜଣ ଖଣ୍ଡେ ସାମ୍ବାଦିକ ଥିଲେ ଏବଂ ଆପଣମାନଙ୍କ ପଛପଟେ ଆଉ 20 ଜଣ ଖଣ୍ଡେ ଥିବେ। ଆମେ ସେଥିରେ ଆଉ 10 ମଧ୍ୟ ମିଶେଇ ଦେବା, 30 ଜଣ ଏଇ ହଲରେ ଥିଲେ। ଏଇ ହଲ ବାହାରେ 20 ଜଣ କାର୍ଯ୍ୟକର୍ତ୍ତା କିମ୍ବା କର୍ମୀ ଏପଟ ସେପଟ ହେଇକି ଘୁରି ବୁଲୁଥିଲେ। ସେଇ ହଲ ବାହାର ଜାଗାରେ, ପଛପଟେ ଯୋଉ ଜାଗା ଅଛି, ଯୋଉଠି ଆମର ଖିଆପିଆ ହୁଏ, ସେଇଠି 30-35 ଜଣ କଂଗ୍ରେସ କର୍ମୀ ଅପେକ୍ଷା କରିଥିଲେ ତାଙ୍କର ପାଳି କେବେ କେତେବେଳେ ଆସିବ ଏବଂ କାର୍ଯ୍ୟକର୍ତ୍ତା ମାନଙ୍କର ନିର୍ଦ୍ଦେଶ ସେମାନେ କେତେବେଳେ ପାଇବେ। ରାଜ୍ୟବାସୀଙ୍କୁ ମୋର ଗୋଟିଏ ନିବେଦନ, ଆପଣ ପ୍ରଶ୍ନ କରନ୍ତୁ ସରକାରକୁ, ସରକାରୀ ଦଳକୁ, ସରକାରୀ କଳକୁ, ପ୍ରଶାସନକୁ। ଯେତେବେଳେ ନିର୍ବାଚନ ପୁରା ଦମରେ ଚାଲିଥାଏ, ଦଳୀୟ କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତା ମାନଙ୍କ ସହିତ କର୍ମୀ ମାନଙ୍କର ଯୋଉ ବାର୍ତ୍ତାଳାପ, ଆଲୋଚନା, ରଣକୌଶଳ, ସେଇଟା ମନା କି? ଠିକ ସେଇ ସମୟରେ ପୁଲିସ ଦଳବଳ ସହିତ ପଶି ଆସିଲେ ଏବଂ ନୂଆପଡ଼ା ଥାନାର ଇନଚାର୍ଜ କିଛି ସହଯୋଗୀଙ୍କ ସହିତ ଆସି ଚଢାଉ କରିବା ଭଙ୍ଗୀରେ ସେ ଏଠି କଣ ଚାଲିଛି, ବିନା ଅନୁମତିରେ କାହିଁକି ସଭା ସମିତି କରୁଛନ୍ତି ବୋଲି କହିଲେ। ଦଳୀୟ କାର୍ଯ୍ୟାଳୟରେ ମୁଁ ଯୋଉ ସଂଖ୍ୟା ଆପଣମାନଙ୍କୁ ଦେଲି, ଆପଣ କାଲି ଉପସ୍ଥିତ ଥିଲେ ନିଜେ, ଆପଣମାନେ କ୍ୟାମେରାରୁ ଦେଖନ୍ତୁ ଖୋଜିକି, ଜାଣିପାରିବେ ମୋଟ ସଂଖ୍ୟା 100ରୁ ମଧ୍ୟ ଢେର କମ ଥିଲା। ଗୋଟିଏ ପ୍ରଶ୍ନ ସରକାରକୁ, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯୋଉମାନେ ଅଛନ୍ତି ସେମାନଙ୍କୁ, କଣ 100ରୁ କମ ଲୋକ ଦଳୀୟ କାର୍ଯ୍ୟାଳୟକୁ ନିର୍ବାଚନ ସମୟରେ ଆସିବା ମନା କି? ଆପଣମାନଙ୍କ ଜରିଆରେ ସରକାରଙ୍କୁ ପ୍ରଶ୍ନ, କାହିଁକି ଏମିତି ପାତର ଅନ୍ତର କରୁଛନ୍ତି? ନୂଆପଡ଼ାର ସେ ଯୋଉ ସଗର୍ବେ ପଶି ଆସିଥିଲେ ଥାନାଧିକାରୀ, ତାଙ୍କୁ ପ୍ରଶ୍ନ, ଆପଣ ବିଜେପି କିମ୍ବା ବିଜେଡି କାର୍ଯ୍ୟାଳୟକୁ ଏହା ପୂର୍ବରୁ ଯାଇଥିଲେ କି? ଯିବା ପାଇଁ ନିର୍ବାଚନ ସମୟରେ ହିମ୍ମତ କରିବେ କି? ନିର୍ବାଚନ ଆଚରଣ ବିଧିର ଏ ଉଲ୍ଲଂଘନ, ଏ ଖୋଲାଖୋଲି ଉଲ୍ଲଂଘନ କାହିଁକି? ଏହାର ଜବାବ ଦେବା ପାଇଁ ପଡିବ। କାହା ବିରୋଧରେ ଆପଣ ଏ କୁତ୍ସାରଟନା କରୁଛନ୍ତି, ଏ ଷଡଯନ୍ତ୍ର କରୁଛନ୍ତି? ଯୋଉ ପ୍ରାର୍ଥୀ ପ୍ରତିଥର ତାର ଭୋଟ ବଢେଇ ଚାଲିଛି, ଯୋଉ ପ୍ରାର୍ଥୀ ଏକମାତ୍ର ଆଦିବାସୀ ପ୍ରାର୍ଥୀ, ଆପଣ ମାନେ 40 ଭାଗ ଆଦିବାସୀ ଥାଇ ଗୋଟିଏ ମଧ୍ୟ ବ୍ଲକକୁ ଆଇଟିଡିଏ ବ୍ଲକ ଘୋଷଣା କରିପାରିଲେ ନାହିଁ। ଆଜି ଯେତେବେଳେ ଆଦିବାସୀ ମାନଙ୍କ ଭାଗ୍ୟାକାଶରେ ଗୋଟିଏ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାକୁ ଆପଣ ମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ନାଇଁ ଆଜ୍ଞା। ଲଜ୍ଜା ଲାଗୁନି? ହଁ, ବହୁତ ବଢିଆ। ୱେଟ୍, ଯେତେବେଳେ ଜଣେ ପ୍ରାର୍ଥୀ, ତାଙ୍କର ବିଡିଓ ଥିଲେ, ତାଙ୍କର ବ୍ଲକ ଚେୟାରମ୍ୟାନ ଥିଲେ, ଏମିତି କୌଣସି ଉଦାହରଣ ଆପଣ ଭାରତ ବର୍ଷରେ ଦେଖେଇ ଦେଇପାରିବେ? ଦୁର୍ନୀତି ଅଭିଯୋଗରେ ନିଜ କାର୍ଯ୍ୟକାଳ ମଧ୍ୟରେ ନିଜର ଦୁର୍ନୀତିଗ୍ରସ୍ତ ବିଡିଓଙ୍କୁ ଭିଜିଲାନ୍ସ ଦ୍ୱାରା ଧରେଇବା, ଆପଣ ଏମିତି ଆଉ ଜଣେ ସଚ୍ଚୋଟ ରାଜନେତାଙ୍କୁ ଦେଖେଇ ଦେଇପାରିବେ, ଯୋଉ ରାଜନେତା ତାଙ୍କ ସମୟରେ ଏକାଧିକ ସରପଞ୍ଚକୁ ଜେଲ ପଠେଇବା? ଏମିତି ଜଣେ ରାଜନେତାଙ୍କୁ ଦେଖେଇ ଦେଇପାରିବେ ଯିଏ ପିସି ସିଷ୍ଟମକୁ ଉଚ୍ଛେଦ କରିଦେବ? ଏମିତି ଜଣେ ରାଜନେତାଙ୍କୁ, ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ ଆପଣ ଦେଖେଇ ଦେଇପାରିବେ ଯିଏ ନିଜ ଅଞ୍ଚଳରେ, ନିଜ ଅଞ୍ଚଳର ବିକାଶ ପାଇଁ, ଆଦିବାସୀ ବର୍ଗର ବିକାଶ ପାଇଁ ଭିଜନ ଡକୁମେଣ୍ଟ ସେ ଆଗତୁରା ପ୍ରସ୍ତୁତ କରିକି ରଖିବ? ତେଣୁକରି ଏ ସବୁ ପ୍ରଶ୍ନର ଉତ୍ତର ଆମେ ପ୍ରଶାସନକୁ ମାଗୁଛୁ। ଜନସାଧାରଣଙ୍କୁ ପ୍ରଲୋଭିତ କରିବା ପାଇଁ। ପ୍ରଭାବିତ କରିବା ପାଇଁ ଆଦୌ ଚେଷ୍ଟା କରନ୍ତୁ ନାହିଁ। ଆପଣମାନେ ଏଇଥିପାଇଁ ପୁଲିସକୁ ପଠେଇଥିଲେ, ଭୀତି ସଞ୍ଚାର କରିବା ପାଇଁ ଚେଷ୍ଟା କରୁଥିଲେ, ଯେମିତି ଦଳୀୟ କାର୍ଯ୍ୟାଳୟକୁ ଅନ୍ୟ କେହି କର୍ମୀ ନ ଆସନ୍ତୁ, ମହିଳାମାନେ ନ ଆସନ୍ତୁ। ଆପଣମାନେ କିଛି ପାଇଲେନି, ଫେରିଗଲେ। କାହିଁକି ପଶିଥିଲେ? ଏ ସାହସ କାହିଁକି କଲେ? ରାଜ୍ୟବାସୀଙ୍କୁ ନିରବ କରିବା ପାଇଁ ଆପଣମାନେ କାହିଁକି ଚେଷ୍ଟା କରୁଛନ୍ତି? କେବଳ ଦୁଇଟି ଉଦାହରଣ ଦେବି, ଆପଣମାନଙ୍କ ସାମ୍ନାରେ ରଖିବି, କେମିତି ଆପଣମାନେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି। ତାର ଉତ୍ତର ଶାସକ ଦଳକୁ ଏବଂ ତାର ସହଯୋଗୀ ଦଳ ବିଜେପି, ବିଜେଡି କୁ ଦେବା ପାଇଁ ପଡିବ। ସେମାନେ ଭାଇ ଭାଇ। କିଛି ଦିନ ତଳେ ଗୋଟିଏ ଖବର ଆସିଲା, ଦକ୍ଷିଣ ପଶ୍ଚିମାଞ୍ଚଳର ଆଇଜି, ଯାହାଙ୍କ ଅଞ୍ଚଳରେ ନୂଆପଡା ଆସୁଛି, କେଭି ସିଂ, ସିଏ ଛୁଟିରେ ଚାଲିଗଲେ। କାହିଁକି ନିର୍ବାଚନ ସମୟରେ ଛୁଟିରେ ଯିବା ପାଇଁ ତାଙ୍କୁ ଅନୁମତି ଦିଆଗଲା? ଆମେ କଣ ଛୋଟ ଛୁଆ, ଜାଣିନୁ ଯେ ଯେଉଁ ବ୍ୟକ୍ତି ନର୍ଦନ ଡିଭିଜନ ଦାୟିତ୍ୱରେ ଅଛନ୍ତି, ଆଇଜି ହିମାଂଶୁ ଲାଲ, ସେ ଆସି ଅତିରିକ୍ତ ଦାୟିତ୍ୱରେ ରହିଲେ ନିର୍ବାଚନ ପରିଚାଳନାକୁ ହେରଫେର କରିବା ସହଜ ହବ ବୋଲି ସମସ୍ତେ ଜାଣନ୍ତି। ବା ଓଡ଼ିଶା ରାଜନୀତିରେ ରୁଚି ରଖୁଥିବା ଛୋଟିଆ ଛୁଆଟିଏ ମଧ୍ୟ ଜାଣେ, ହିମାଂଶୁ ଲାଲ ଜଣେ ବିବାଦୀୟ ବ୍ୟକ୍ତିତ୍ୱ। ତାଙ୍କୁ କାହିଁକି ଏଇ ଅଞ୍ଚଳର ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଗଲା? ଏ ପ୍ରଶ୍ନର ଉତ୍ତର ସରକାର ଦେଇପାରିବେ କି? ବିଜେଡି ଏ ବିଷୟରେ ନିରବ କାହିଁକି? ଏହାର ଉତ୍ତର ଦେବା ପାଇଁ ପଡିବ। ଆହୁରି ମଧ୍ୟ ଅନେକ ଉଦାହରଣ ଅଛି, ରାତି ପାହିଯିବ, କିନ୍ତୁ ଏମାନଙ୍କର ଅପକୀର୍ତ୍ତି ଆଦୌ ସରିବ ନାହିଁ ତାର ସୂଚୀ। ବିଦ୍ୟାଳୟରେ ଯାଇକି ଦଳୀୟ ସଭା କରୁଛନ୍ତି, ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନୁହେଁ? ଗତ 23 ତାରିଖ ଦିନ, ଅନ୍ତତଃପକ୍ଷେ ଜଣ ମୁଖ ସାକ୍ଷୀ ଏଠି ଉପସ୍ଥିତ ଅଛନ୍ତି, ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ସେଇଠି ଜିଲ୍ଲା ସଭାପତି ଭାବରେ ସିଏ ଥିଲେ, ସାଙ୍ଗରେ ବହୁତ କର୍ମୀ ଯାଇକି ସେଇଠି ଏସପିଙ୍କୁ ସେମାନେ ଯାଇ ଏତଲା ଦେଇଥିଲେ। କାହା ବିରୋଧରେ? ଯୋଉମାନେ କଂଗ୍ରେସର ବିଜୟ ସୁନିଶ୍ଚିତ ଜାଣି ଯୋଉମାନଙ୍କୁ ନିୟୋଜିତ କରାଯାଇଛି, ଯୋଉମାନେ ୱେବ ଚ୍ୟାନେଲ ଦ୍ୱାରା ସେମାନେ କୁତ୍ସାରଟନା କରୁଛନ୍ତି, ଚରିତ୍ର ସଂହାର କରୁଛନ୍ତି, ସଭାପତି ଏବଂ ତାଙ୍କର ପୁତ୍ରର ସେମାନେ ତାଙ୍କ ବିରୋଧରେ ଇଆଡୁ ସିଆଡୁ ପ୍ରଚାର କରୁଛନ୍ତି। ପେଣ୍ଡ୍ରାଇଭରେ ମଧ୍ୟ ପ୍ରମାଣ ଦିଆଗଲା। ଖାଲି ଖୋର୍ଦ୍ଧାରେ ନୁହେଁ, ଆମର ଯୋଉ 35ଟି ସାଂଗଠନିକ ଜିଲ୍ଲା ରହିଛି, ପ୍ରାୟ ସବୁ ସାଂଗଠନିକ ଜିଲ୍ଲାର ଥାନା ଅଧିକାରୀ ମାନଙ୍କୁ ଯାଇ ଶହ ଶହ କଂଗ୍ରେସ କର୍ମୀ ଏତଲା ଦେଇଥିଲେ। ସେ ଏତଲାର କଣ କିଛି ମୂଲ୍ୟ ନାହିଁ? କିଛି ଜିଲ୍ଲାରେ, କିଛି ଜିଲ୍ଲାର ସଦର ମହକୁମାର ଯୋଉ ଥାନା ରହିଛି, ତାର ଥାନା ଅଧିକାରୀ ମାନେ ମାମଲା ମଧ୍ୟ ରୁଜୁ କରିଛନ୍ତି, ଏଫଆଇଆର କୁ ଲଜ କରି, ରେଜିଷ୍ଟର କରି ତାର କପି ମଧ୍ୟ ଦେଇ ସାରିଲେଣି। ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ କାହିଁକି? ଆଜି ପର୍ଯ୍ୟନ୍ତ ସେଇ ୱେବ ଚ୍ୟାନେଲକୁ ବନ୍ଦ କରାଯାଇ ନାହିଁ କାହିଁକି? କେବଳ ସେତିକି ନୁହଁ, ଘଣ୍ଟେ ତାର ଘଣ୍ଟେ, ସେଦିନ 4ଟା ବେଳେ ଏଇଟା ହେଇଥିଲା 23 ତାରିଖ, ତାର ଘଣ୍ଟେ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିର ଅନେକ ବରିଷ୍ଠ ଆଇନଜ୍ଞ, ଆଇନଜୀବୀ, ସେମାନେ ଏକା ସାଙ୍ଗରେ ଯାଇ ଗୋଟିଏ ସ୍ମାରକ ପତ୍ର ଦେଇଥିଲେ। ଚିଫ ଇଲେକ୍ଟୋରାଲ ଅଫିସରଙ୍କୁ ଦେବା ପାଇଁ ଯାଇଥିଲେ। ତାଙ୍କ ଅନୁପସ୍ଥିତିରେ ତାଙ୍କର ଅଧିକାରୀ ମାନେ ସେଇଟା ଗ୍ରହଣ କରିଥିଲେ। ତାର ମଧ୍ୟ ପ୍ରମାଣ ଆମ ପାଖରେ ଅଛି। କଣ ଏଇଟା ଆଚରଣ ବିଧିର ଉଲ୍ଲଂଘନ ନୁହେଁ? କଣ ନିର୍ବାଚନ ଆୟୋଗ ଯୋଉମାନେ ସବୁ ଏମିତି କୁତ୍ସାରଟନା କରୁଛନ୍ତି ଏବଂ ଭୋଟକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା କଣ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନୁହେଁ? କାଲି ପିସିସି ସଭାପତି ନିଜେ ଟ୍ୱିଟ କରିଛନ୍ତି, ନିଜେ କହିଛନ୍ତି ଯେ କେବେ ଅପରାଧୀ ମାନଙ୍କୁ ଧରାହବ, କେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ? ଆଉ କେତେଦିନ ଏମିତି ଆଖିରେ ଆଙ୍ଗୁଠି ଗେଞ୍ଜି ଲୋକଙ୍କୁ ଅନ୍ଧ କରିବା ପାଇଁ ଏ ସରକାର ଚେଷ୍ଟା କରୁଥିବ? ଆଜି ଆପଣମାନଙ୍କୁ ଆମେ ଆଉ ଗୋଟିଏ ଦୁଇଟି କାମ ପାଇଁ ମଧ୍ୟ ଡାକିଛୁ। କିଛି ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ। ମୁଁ ପ୍ରଥମେ ଅନୁରୋଧ କରିବି ପିସିସି ର ଅନ୍ୟତମ ମୁଖପାତ୍ର ଶ୍ରୀଯୁକ୍ତ ବିଭୂତି ଭୂଷଣ ମହାପାତ୍ରଙ୍କୁ, ସେ ଆଉ ଦୁଇଟି ତଥ୍ୟ ଆପଣମାନଙ୍କୁ ସଂକ୍ଷେପରେ ଦେବେ। ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ସେଗୁଡ଼ିକ ଯଥା।